ପାକିସ୍ତାନର ହିନ୍ଦୁ ମନ୍ଦିର। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ବିଶ୍ୱାସ ହେଉନଥିବ ମଧ୍ୟ, ଏହା କିନ୍ତୁ ନିରାଟ ସତ୍ୟ। ହଁ ବନ୍ଧୁ, ପାକିସ୍ତାନର ପଞ୍ଜାବ ପ୍ରାନ୍ତର ଚକୱାଲ ଜିଲ୍ଲାରେ ଅବସ୍ଥିତ କଟାସରାଜ ମନ୍ଦିର ଶିବ ଭକ୍ତଙ୍କ ପାଇଁ ଏକ ପବିତ୍ର ତୀର୍ଥସ୍ଥଳ। ପୌରାଣିକ କିମ୍ବଦନ୍ତୀ ଅନୁସାରେ, ସତୀଙ୍କ ଦେହାନ୍ତ ପରେ ଭଗବାନ ଶିବ ତାଙ୍କୁ କୋଳେଇ ନେଇ ଶୋକରେ ପୃଥିବୀ ପରିକ୍ରମା କରୁଥିବା ସମୟରେ ତାଙ୍କର ଗୋଟିଏ ବୁନ୍ଦା ଅଶ୍ରୁ ଝରି କଟାସ ସରୋବର ସୃଷ୍ଟି ହୋଇଥିଲା। କୁହାଯାଏ, ପାଣ୍ଡବମାନେ ନିର୍ବାସନ ସମୟରେ କିଛି ଦିନ ଏଠାରେ ରହିଥିଲେ। ଏଠାରେ ଯକ୍ଷ ଯୁଧିଷ୍ଠିରଙ୍କୁ 124ଟି ପ୍ରଶ୍ନ ପଚାରିଥିଲେ, ଯାହାକି ଯକ୍ଷ ପ୍ରଶ୍ନ ଭାବରେ ସୁପ୍ରସିଦ୍ଧ। ଆଉ ଏକ କିମ୍ବଦନ୍ତୀ ରହିଛି ଯେ ଏଠାରେ ଶ୍ରୀକୃଷ୍ଣ ନିଜର ହାତରେ ଗୋଟିଏ ଶିବଲିଙ୍ଗ ସୃଷ୍ଟି କରି ଭଗବାନ ଶିବଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ। କଟାସ ସରୋବର ହେଉଛି ଭଗବାନ ଶିବଙ୍କ ଅଶ୍ରୁରୁ ସୃଷ୍ଟି ହୋଇଥିବା ଏକ ପବିତ୍ର ସ୍ଥାନ। ଆଜି ବି ଏହି ସ୍ଥାନର ଜଳକୁ ପବିତ୍ର ମନାଯାଏ ଓ ହିନ୍ଦୁ ଭକ୍ତମାନେ ଭାରତରୁ ପାକିସ୍ତାନର ଏହି ସ୍ଥାନକୁ ଦର୍ଶନ କରିବା ପାଇଁ ଯାତ୍ରା କରିଥାନ୍ତି। ଏଇଭଳି ଇଣ୍ଟରେଷ୍ଟିଂ ତଥା ଇନଫର୍ମେଟିଭ ଭିଡ଼ିଓ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖାନ୍ତୁ। ଆଉ ବିଭିନ୍ନ ମନ୍ଦିର ତଥା ତୀର୍ଥସ୍ଥାନମାନ ଦର୍ଶନ କରିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।